ନୂଆ ଟର୍ମିନାଲ ନୂଆ ଅନୁଭୂତି ଭୁବନେଶ୍ୱର ବିମାନବନ୍ଦରର ନୂଆ ଟର୍ମିନାଲରେ ଆଜି ସକାଳେ ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇଥିବା ଯାତ୍ରୀମାନେ ପାଇଥିଲେ ନୂଆ ଅନୁଭବ। ଅନ୍ୟ ଆନ୍ତର୍ଜାତିକ ବିମାନବନ୍ଦର ଭଳି ବିଜୁ ପଟ୍ଟନାୟକ ବିମାନବନ୍ଦରରେ ହୋଇଥିବା ଅତ୍ୟାଧୁନିକ ବ୍ୟବସ୍ଥା ଦେଖି ପୁରା ଖୁସି ହୋଇଯାଇଥିଲେ ଯାତ୍ରୀ। ପ୍ରଥମ ଦିନରେ ଯେଉଁ ଯାତ୍ରୀମାନେ ନୂଆ ଟର୍ମିନାଲ ଦେଇ ବାହାରକୁ ଆସିଥିଲେ ସମସ୍ତଙ୍କ ମୁହଁରେ ଥିଲା ଏହାର ପ୍ରଶଂସା। ସକାଳ ପ୍ରାୟ 7ଟାରେ ନୂଆ ଟର୍ମିନାଲରେ ଓହ୍ଲାଇଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ ପ୍ରାୟ 20 ମିନିଟ୍ ରହଣି ପରେ ପୋର୍ଟ ବ୍ଲେୟର ଅଭିମୁଖେ ଯାତ୍ରା କରିଥିଲା। ଗତ 5 ତାରିଖରେ ଉଦ୍ଘାଟିତ ହୋଇଥିବା ନୂଆ ଟର୍ମିନାଲରେ ରହିଛି 2ଟି ଏରୋବ୍ରିଜ୍, 4ଟି ଏଲିଭେଟର ଓ 2ଟି ଏସ୍କାଲେଟର। ଏଥିସହିତ ଏଠାରେ ରହିଛି ଏକାଥରକେ 600 ଯାତ୍ରୀଙ୍କ ବସିବା ପାଇଁ ସୁବିଧା। 145 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲରେ ରହିଛି 16ଟି ଚେକ୍ ଇନ୍ କାଉଣ୍ଟର ଓ 9ଟି ବିମାନ ପାଇଁ ପାର୍କିଂ ସୁବିଧା। ପୁରୁଣା ଟର୍ମିନାଲକୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ଟର୍ମିନାଲ କରିବା ଲାଗି ଦିନେ 2 ଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ କେବଳ ହିନ୍ଦୀ ଓ ଇଂଲିଶରେ ବିମାନ ସମ୍ପର୍କରେ ସୂଚନା ଦିଆଯାଉଥିବା ବେଳେ ନୂଆ ଟର୍ମିନାଲରେ ଲାଗିଥିବା ଏଲ୍ସିଡି ମନିଟରରେ ଓଡ଼ିଆରେ ମଧ୍ୟ ସୂଚନା ଦିଆଯାଉଛି। ଯାତ୍ରୀଙ୍କ ସୁବିଧା ଲାଗି ଖୁବ୍ ଶୀଘ୍ର ଏଠାରେ ଏକ ସ୍ପା ଖୋଲାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ନୂଆ ଟର୍ମିନାଲରେ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବାପେକ୍ଷା କଡ଼ାକଡ଼ି କରାଯାଇଛି।